ନମସ୍କାର ବନ୍ଧୁଗଣ, ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆମ ସହିତ ସେୟାର କରିଛନ୍ତି ବୈଭବ ବେହେରା। ସର୍ବପ୍ରଥମେ ତାଙ୍କୁ ଆମ ସହିତ ଏହି କାହାଣୀ ସେୟାର କରିବା ପାଇଁ ଧନ୍ୟବାଦ। ତାଙ୍କ କହିବା ଅନୁଯାୟୀ ଏହି ଘଟଣାଟି ମୁଁ ମୋ ଜେଜେମାଙ୍କ ଠାରୁ ଶୁଣିଥିଲି। ଜେଜେମା ଆଗରୁ ଆମକୁ ପ୍ରତିଦିନ କାହାଣୀ ଶୁଣାଉଥାଏ। 1970ରୁ 1980 ମସିହା ଭିତରର ଏ ଘଟଣା। ଆମ ଗାଁ ଠାରୁ ଦୁଇଟା ଗାଁ ପରେ ପଡ଼ିଥାଏ ମଲ୍ଲୀପୁର ଗାଁ, ଯେଉଁଠାରେ ବାବାଜୀ ଦେହୁରୀ ନାମକ ଜଣେ ଲୋକ ରହୁଥିଲେ। ତାଙ୍କର ଗୋଟେ 6 ବର୍ଷର ଛୋଟ ଝିଅଟିଏ ମଧ୍ୟ ଥିଲା ଏବଂ ତାର ଡାକ ନାଁ ବେଙ୍ଗୁଲି। ବେଙ୍ଗୁଲି ବହୁତ ଭଲ ଝିଅଟିଏ, ସବୁବେଳେ ହସ ମୁହଁରେ ରହିଥାଏ। ହେଲେ ବଡ଼ ଦୁଃଖର କଥା। କାହାଣୀଟିକୁ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ସର୍ବପ୍ରଥମେ ଏଇଭଳି ଭୂତଗପ ଓ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ଏହା ଥିଲା କି ବେଙ୍ଗୁଲିକୁ କ୍ୟାନ୍ସର ହୋଇଥିଲା। ଡାକ୍ତରଙ୍କର କହିବା ଅନୁସାରେ ବେଙ୍ଗୁଲି ଆଉ ବେଶୀ ଦିନ ବଞ୍ଚିପାରିବ ନାହିଁ। ଏହିପରି ହସଖୁସିର ବାତାବରଣରେ ସବୁକିଛି ଠିକ୍ଠାକ୍ ଚାଲିଥାଏ। ହଠାତ୍ ଗୋଟେ ଦିନ ରକ୍ତବାନ୍ତି କରିବା ସହିତ ବେଙ୍ଗୁଲି ମୃତ୍ୟୁବରଣ କଲା। ସେତେବେଳକୁ ରାତିର ପ୍ରାୟ 1:30 ହେଲାଣି। ସେହିଦିନ ସେହି ରାତିରେ ଆରପଟ ଗାଁରେ ଚମ୍ପା ନାମକ ଗୋଟେ 20 ବର୍ଷର ଝିଅଟିର ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ଲୋକେ ଚମ୍ପାର ଶବ ସତ୍କାର ମଧ୍ୟ କରିଦେଲେ। ହେଲେ ସେପଟେ ମଲ୍ଲୀପୁରର ବେଙ୍ଗୁଲିର ମୃତ୍ୟୁରେ ଗାଁ ଯାକ କାନ୍ଦ ବୋବାଳି ପଡ଼ିଥାଏ। କିଛି ସମୟ ପରେ ଗାଁ ଲୋକେ ବେଙ୍ଗୁଲିର ଶବକୁ ପୋଡ଼ିବା ପାଇଁ ତାଙ୍କର ଶ୍ମଶାନକୁ ନେଉଥାନ୍ତି କି ହଠାତ୍ ଅଧା ବାଟରେ ଶବଟି ହଲଚଲ ହେବାକୁ ଲାଗିଲା, ଯାହାଦ୍ୱାରା ତାକୁ ନେଉଥିବା ଲୋକମାନେ ଶବଟିକୁ ତଳେ ରଖିଥିଲେ। ତାପରେ ହଠାତ୍ ହିଁ ବେଙ୍ଗୁଲିର ଶବଟି ଉଠି ପଡ଼ି ଠିଆ ହୋଇଗଲା, ଯାହାକୁ ଦେଖି ଲୋକମାନେ ବହୁତ ଡରିଗଲେ। କିନ୍ତୁ ପରେ ତାକୁ ବଞ୍ଚିଥିବା ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। ତାଙ୍କ ଘର ଲୋକେ ଏବଂ ଗାଁର ଲୋକମାନେ ସମସ୍ତେ ଖୁସି ଥିଲେ। ହେଲେ ସେମାନଙ୍କୁ ଏହା ଜଣାନଥିଲା କି ବେଙ୍ଗୁଲିର ଶରୀରରେ ଅଲଗା କାହାର, ମାନେ ଚମ୍ପାର ଆତ୍ମା ପ୍ରବେଶ କରିଯାଇଛି। ବେଙ୍ଗୁଲିର ହାବଭାବ ଯେମିତି ପୁରା ବଦଳି ଯାଇଥିଲା, ଯେମିତିକି ସେ ବଡ଼ ପିଲା ଭଳି କଥା କହୁଥାଏ, ଖାଇବା ମଧ୍ୟ ଖାଉନଥାଏ, କାହା ସହ ମଧ୍ୟ ଠିକ୍ସେ କଥା ହେଉନଥାଏ, କାହିଁକିନା ଚମ୍ପାର ଆତ୍ମା ବେଙ୍ଗୁଲି ଭିତରେ ରହିଥାଏ। ଏବଂ ଚମ୍ପା ଅନ୍ୟ ସ୍ଥାନକୁ ଆସି ବହୁତ ଦୁଃଖୀ ଥିଲା। ତାର ଏପରି ପରିବର୍ତ୍ତନ ଦେଖି ଡାକ୍ତର ମଧ୍ୟ କିଛି ବୁଝିପାରୁନଥିଲେ କି ତାର କ'ଣ ହୋଇଛି। ତାର ବାପା ମା ମଧ୍ୟ ବହୁତ ଦୁଃଖୀ ଥିଲେ। ପୁଣି ଗୋଟେ ଦିନ ବେଙ୍ଗୁଲିର ବୋଉ ବେଙ୍ଗୁଲିକୁ ନେଇ ତାଙ୍କର ଘର, ମାନେ ବେଙ୍ଗୁଲିର ମାମୁଁ ଘର ଗାଁକୁ କୋଉ ଗୋଟେ ଗୁଣିଆକୁ ଦେଖାଇବା ପାଇଁ ଯିବାକୁ ବାହାରିଲେ। ରାସ୍ତାରେ ଯିବା ସମୟରେ ବାଟରେ ସେହି ରାସ୍ତାଟି ପଡ଼ିଲା ଯେଉଁଠିକି ଚମ୍ପାର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ଚମ୍ପା, ମାନେ ବେଙ୍ଗୁଲି, ତା ମାଆକୁ ସେହି ରାସ୍ତାକୁ ଇସାରା କରି କହିଲା, ଏହି ରାସ୍ତା ଆମ ଗାଁକୁ ଯାଇଛି। କିନ୍ତୁ ତା ମା ତା କଥାକୁ ନ ଶୁଣି ତା ହାତ ଧରି ନେଇ ତା ମାମୁଁ ଘରେ ପହଞ୍ଚିଲା। ତା ମାମୁଁ ଘର ଗାଁକୁ ଆଉ ଜଣେ ଝିଅ ପୂଜା, ଯିଏକି ଚମ୍ପାର ଗାଁର ଥିଲା, ସେ କିଛି କାମ ପାଇଁ ଆସିଥିଲା। ଚମ୍ପାର ଆତ୍ମା, ମାନେ ବେଙ୍ଗୁଲି, ତାକୁ ଜାଣିପାରି ଡାକିବାକୁ ଲାଗିଲା। ପୂଜା ଛୋଟ ପିଲାଟି ମୁହଁରୁ ନିଜ ନାମକୁ ଏପରି ଡାକୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲା। ପୂଜାର ପଚାରିବାର ପରେ ବେଙ୍ଗୁଲି, ମାନେ ଚମ୍ପାର ଆତ୍ମା ସବୁ ଘଟଣା କହିବାକୁ ଲାଗିଲା ଏବଂ ଏହା ମଧ୍ୟ କହିଲା, ମୋର ମରିବା ପୂର୍ବରୁ ହିଁ ଗାଁ ଲୋକେ ମୋତେ ଜାଳି ଦେଇଥିଲେ ଏବଂ ସେହି ସମୟରେ ମୁଁ ଏ ଛୋଟ ଝିଅଟିର ଖାଲି ଶରୀର ଦେଖି ୟାର ଦେହରେ ରହିଗଲି। ଏହା ଶୁଣି ପୂଜା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାର ଏହି କଥା ଶୁଣି ପୂଜା ତାଙ୍କ ଗାଁକୁ ଯାଇ ସବୁ କଥା କହିବାକୁ ଲାଗିଲା ଏବଂ ତାପରେ ଚମ୍ପାର ଗାଁ ଲୋକେ ଭେଟ କରିବା ପାଇଁ ମଧ୍ୟ ଆସିଥିଲେ। ସେ ଝିଅ ମଧ୍ୟ ସମସ୍ତଙ୍କୁ ଚିହ୍ନିଲା ଏବଂ ଚମ୍ପାର ପରିବାର ସହିତ ତାଙ୍କ ଗାଁକୁ ଚାଲିଗଲା। ଆଉ ପୁଣି ସେ ଆଉ ଥରେ ତାଙ୍କ ଗାଁ ମାନେ ବେଙ୍ଗୁଲିର ଗାଁକୁ ଯିବା ପାଇଁ ପୁରାପୁରି ମନା କରିଦେଲା। କିନ୍ତୁ ପରେ ଲୋକମାନଙ୍କ କହିବା ପରେ ସେ ମାନିଗଲା। ଏହିପରି ଭାବରେ ଦୁଇଜଣ ତାଙ୍କ ପରିବାର ସହ ରହିବାକୁ ଲାଗିଲା। ଏହି କାହାଣୀରୁ ଆମକୁ ଜଣାପଡ଼ିଲା କି ଯଦି କାହାରି ଇଚ୍ଛା ପୂରଣ ନ ହୋଇଥାଏ, ତେବେ ତା'ର ଆତ୍ମା ଆଉ କାହା ଶରୀରରେ କିମ୍ବା ପୁନର୍ଜନ୍ମ ହୋଇ ମଧ୍ୟ ତା ଇଚ୍ଛା ପୂରଣ କରିବାକୁ ଆସିଥାଏ। ତ ବନ୍ଧୁମାନେ, ଇଏ ତ ଥିଲା ବୈଭବ ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଠାରେ କୌଣସି କାହାଣୀ ଅଛି, ଆମକୁ ପଠାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଉ ଏକ ଲମ୍ବଟାଙ୍କୁରା କାହାଣୀ ସହ। ସେ ଯାଇ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।